ଚାଲିଛି। ଶହେ ରୁ ଅଧିକ ଲୋକ ଏବେ ପୀଡିତ ଅଛନ୍ତି, ଯେଉଁଥିରେ ପାଖାପାଖି ଆଠ ଜଣ ଲୋକଙ୍କର ଜୀବନ ମଧ୍ୟ ଯାଇଛି। ପଚିଶ ବର୍ଷର ସରକାର, ପଞ୍ଚସ୍ତରୀ ବର୍ଷର ଦେଶ ସ୍ୱାଧୀନ ହୋଇ ମଧ୍ୟ ଏମାନେ ସେଇ ଝରଣା କୂପରୁ ପାଣି ପିଉଛନ୍ତି। ସହରରେ ତ ଠିକ ଭାବରେ ପାନୀୟ ଜଳ ଦେଇପାରୁନାହାନ୍ତି ଏଇ ସରକାର, ଆଉ ପଞ୍ଚାୟତ ଅଞ୍ଚଳରେ କାଶ୍ମୀର ଭଳିଆ ଅଞ୍ଚଳରେ କୋଟି କୋଟି ଟଙ୍କା ଆତ୍ମସାତ କରୁଛନ୍ତି। ସରକାର କ'ଣ କରିଛନ୍ତି ଏଠି ଆଦିବାସୀମାନଙ୍କୁ ତମେ ପାଣି ଦେଇପାରୁନ? ଭଲ ପାଣି ପିଇବା କିଏ ମନା କଲା? ସେ କଥା କହିବାକୁ ଟିକେ ପ୍ରଶାସନକୁ ଲାଜ ଥିବାର ଅଛି। କାଶୀପୁର କଥା ଦିନେ ଚିନ୍ତା କରୁଥିଲେ, ଆଜି କଲରା ବ୍ୟାପିଲା କି ମ୍ୟାଲେରିଆ ଡାଇରିଆ ହେଲା। ପାଣିର ସୁବିଧା ଯୋଗାଇ ଦେଉଛନ୍ତି, ମାତ୍ର ଟାଙ୍କି ଅଛି ମାତ୍ର ପାଣି ନାହିଁ, ଟ୍ୟାପ୍ ଅଛି ପାଣି ଆସୁନି ଖୋଲିଲେ, ସେଥିପାଇଁ ସରକାର ଦାୟୀ। ମାଳମାଳ ବ୍ୟବସ୍ଥା କରୁଛନ୍ତି, କାହିଁ କୌଣସି ବ୍ୟବସ୍ଥା କୌଣସି ସୁବିଧା କୌଣସି ଲୋକଙ୍କ ପାଖକୁ ପହଞ୍ଚୁ ନାହିଁ। ସରକାରଙ୍କୁ ଏ କଥାର ଜବାବ ମଗାଉଛି, ଅତିକ୍ରମରେ ମୌଳିକ ଆବଶ୍ୟକତା ସହିତ ପାନୀୟ ଜଳ ଟିକେ ଲୋକଙ୍କ ପାଇଁ ଯୋଗାଇ ଦିଆଯାଉ। ଏଥର ଜବାବ ମାଗୁଛି ଓଡ଼ିଶାରେ ପାଣି ପ୍ରତାରଣା ପାଇଁ ହଇଜା। ଦେଖନ୍ତୁ ଶନିବାର ରାତି 9:30ରେ